ତାର ନଗର ଭ୍ରମଣ କରୁଥିଲେ। ଆଉ ନଗର ଭ୍ରମଣ ବେଳେ ସେ ଦେଖିଲେ ଜଣେ ଅନ୍ଧ ଚାଲି ଚାଲି ଯାଉଛି ଏବଂ ସେ ଭିକ୍ଷା ସୃତି କରୁଛି। ତ ରାଜା ସାଙ୍ଗେ ସାଙ୍ଗେ ଡାକିଲେ ପାଖକୁ ଏବଂ କହିଲେ ଯେ ରାଜକୋଷରୁ ସମସ୍ତ ରାଜକୋଷ ଖର୍ଚ୍ଚ କରି ଏ ଅନ୍ଧକୁ ଅନ୍ଧତ୍ୱରୁ ମୁକ୍ତ କରନ୍ତୁ। ଦୁଃଖର ବିଷୟ, ପାଖରେ ଥିବା ମନ୍ତ୍ରୀ କହିଲେ, ରାଜନ ଆପଣ ବୋଧେ ଭୁଲି ଯାଇଛନ୍ତି, ଆପଣଙ୍କ ଉପରେ ବହୁତ ବଡ଼ ବିପଦ ଅଛି। ତ ରାଜା ପଚାରିଲେ, କେଉଁ ପ୍ରକାର ବିପଦ? ନା ଆପଣ ଭୁଲି ଯାଇଛନ୍ତି, ଥରେ ଲକ୍ଷ୍ୟ କରନ୍ତୁ ତାଙ୍କର ପ୍ରଶସ୍ତ ବାହୁକୁ, ଯଦି ସେ ଅନ୍ଧରୁ ଅନ୍ଧତ୍ୱ ମୁକ୍ତି ହୋଇଯାଏ ତେବେ ଆପଣଙ୍କୁ ପ୍ରଶସ୍ତ ବାହୁରେ ସମ୍ପୂର୍ଣ୍ଣ ପରାସ୍ତ କରିବ। ରାଜା ଆଶ୍ଚର୍ଯ୍ୟ ହେଲେ, ଆରେ ସତେ ତ ମୁଁ ପରାସ୍ତ? ନା ରାଜନ ଆପଣ ଭୁଲି ଯାଇଛନ୍ତି, ବୋଲି ଥରେ ଲକ୍ଷ୍ୟ କରନ୍ତୁ ତାଙ୍କର ପ୍ରଶସ୍ତ ଛାତି ବକ୍ଷ ଯୁଗଳରୁ, ଯଦି ସେ ଅନ୍ଧତ୍ୱରୁ ମୁକ୍ତି ହୁଏ ତେବେ ଆପଣଙ୍କୁ ଯୁଦ୍ଧରେ ପରାସ୍ତ କରିବ। ରାଜନ କହିଲେ, ହଁ ତ ଏଇଟା ସତ କଥା। ନା ରାଜନ ଆପଣ ବୋଧେ ଭୁଲି ଯାଇଛନ୍ତି। ନା କ'ଣ? ନା ଇଏ ଦ୍ୱାର ଦ୍ୱାର ବୁଲି ଭିକ ମାଗୁଛି, ଯଦି ଇଏ ଅନ୍ଧତ୍ୱରୁ ମୁକ୍ତି ହୁଏ ଆପଣଙ୍କର ଜୟଗାନ ବଦଳରେ ବରଂ କହିବ ଯେ ରାଜକୋଷକୁ ଆପଣ ବିପଦଗାମୀ କରିଛନ୍ତି, ଆପଣଙ୍କର ନିନ୍ଦା ହେବ। ତେବେ ମୁଁ କରିବି କ'ଣ? ରାଜନ ପଚାରୁଛନ୍ତି ମନ୍ତ୍ରୀ, ଆଉ ମନ୍ତ୍ରୀ ଉତ୍ତର ଦେଉଛନ୍ତି, ରାଜନ ଛୋଟିଆ ସମସ୍ୟାର ସମାଧାନ ଆପଣ କରିପାରୁନାହାନ୍ତି, ରାଜା ହେବେ କିପରି? ତ ରାଜନ ପଚାରୁଛନ୍ତି, ତ ସମସ୍ୟାର ସମାଧାନ କୁହ ନା ମନ୍ତ୍ରୀ। ତ ମନ୍ତ୍ରୀ କହୁଛନ୍ତି, କିଛି ନାହିଁ ଆଜ୍ଞା, ରାଜଗୁରୁକୁ ଡାକନ୍ତୁ, ରାଜ ଅତିଥି ଭବନ ପ୍ରଦାନ କରନ୍ତୁ ଏବଂ ରାଜକୀୟ ଢଙ୍ଗରେ ଏକୁ ଟ୍ରିଟମେଣ୍ଟ କରନ୍ତୁ। ନା ସେ ଅନ୍ଧରୁ ମୁକ୍ତ ହେବ, ନା ସେ ସାରା ଜୀବନ ଦୁନିଆକୁ ଦେଖିପାରିବ, ନା ଆପଣଙ୍କ ସହିତ ଯୁଦ୍ଧ କରିପାରିବ, ନା ସେ ସମାଜରେ ନିଜକୁ ପ୍ରତିକ୍ଷିତ କରିପାରିବ କିମ୍ବା ପ୍ରଶିକ୍ଷିତ କରିପାରିବ। ନିର୍ଯ୍ୟାସ କ'ଣ ମନ୍ତ୍ରୀ? ନା ନିର୍ଯ୍ୟାସ ଏହା ରାଜା, ଯଦି ସେ ଅନ୍ଧତ୍ୱରୁ ମୁକ୍ତି ନ ହୁଏ ତେବେ ନିଶ୍ଚିତ ଭାବରେ ସାରା ଜୀବନ ଆପଣ ଦେଉଥିବା ଟଙ୍କାକିଆ ଚାଉଳରେ ବଞ୍ଚିବ। ସାରା ଜୀବନ ଆପଣ ଦେଉଥିବା ଔଷଧରେ ବଞ୍ଚିବ, ମାଗଣା ଆୟୁଷ୍ମାନ ଭାରତ ଯୋଜନା ଆଉ ମାଗଣା ବିଜୁ ସ୍ୱାସ୍ଥ୍ୟ କାର୍ଡ। ସାରା